ନିରକ୍ଷର ଆଦିବାସୀମାନଙ୍କ ସୁରକ୍ଷା ଓ ଜୀବନ ଧାରଣର ଉନ୍ନତି ପାଇଁ ସରକାର ଅନେକ ଯୋଜନା ହେଲେ ଅନେକ କ୍ଷେତ୍ରରେ ସେସବୁ ଯୋଜନା ପ୍ରକୃତ ହିତାଧିକାରୀଙ୍କ ପାଖରେ ନ ପହଞ୍ଚି କେବଳ କାଗଜ କଲମରେ ରହିଯାଉଛି। ଏପରି ଏକ ଘଟଣା ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି। ଜଣେ ନିରକ୍ଷର ଆଦିବାସୀ ପରିବାରର କୋଟି କୋଟି ଟଙ୍କାର ସମ୍ପତ୍ତି ଏବେ ଜମି ମାଫିଆଙ୍କ କବଳରେ। ନ୍ୟାୟ ପାଇଁ ଉକ୍ତ ପରିବାର ଦୁଆର ଦୁଆର ବୁଲିଥିଲେ ବି ଶୁଣିବାକୁ କେହି ନାହିଁ। ଏପରିକି ନ୍ୟାୟାଳୟର ନିର୍ଦ୍ଦେଶକୁ ମାନିବାକୁ ମଧ୍ୟ ପୋଲିସର ଅବହେଳା, ଯାହା ଅଭିଯୋଗ କରିଛନ୍ତି ମହିଳା ଜଣକ। ଆମେ କୌଣସି ଅପହଞ୍ଚ ଆଦିବାସୀ ଏରିଆର କଥା କହୁନୁ। ଖୋଦ୍ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ଜଣେ ନିରକ୍ଷର ଆଦିବାସୀ ମହିଳା କୋଟି କୋଟି ଟଙ୍କାର ଜମିକୁ ହରାଇ ଏବେ ଦୁଆର ଦୁଆର ଯାଇ ନ୍ୟାୟ ଭିକ୍ଷା କରୁଛନ୍ତି। ରାଜଧାନୀ ଉପକଣ୍ଠ ଗଡ଼କଣର କ୍ଷେତ୍ରବାସୀ ନାୟକଙ୍କ ଦୁଇ ପୁଅ ଓ ତିନି ଝିଅ ଥିଲେ। ଆଇନ ଅନୁଯାୟୀ ବାପାଙ୍କ ମୃତ୍ୟୁ ଅନ୍ତେ ସମ୍ପତ୍ତିକୁ ସମାନ ଭାବେ ପୁଅ ଝିଅମାନଙ୍କ ମଧ୍ୟରେ ବାଣ୍ଟିବା କଥା। କିନ୍ତୁ କିଛି କୁଚକ୍ର ଗୋଷ୍ଠୀ କ୍ଷେତ୍ରବାସୀଙ୍କର ଗୋଟିଏ ପୁଅକୁ ହାତ କରି ଚତୁରତାର ସହ ତାଙ୍କର ସମ୍ପତ୍ତିକୁ ନିଜ ନାମରେ କରାଇ ଦେଇଥିବା ତିନି ଭଉଣୀ ଅଭିଯୋଗ କରୁଛନ୍ତି। ଏନେଇ ମାତା ନାୟକ ନାମକ ଜଣେ ଭଉଣୀଙ୍କ ପକ୍ଷରୁ ମଞ୍ଚେଶ୍ୱର ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଛି। ଉକ୍ତ ଚକ୍ରାନ୍ତକାରୀମାନେ ମାତାଙ୍କ ଜମି ଉପରେ ଘର ନିର୍ମାଣ କାର୍ଯ୍ୟ ଜାରି ମଧ୍ୟ ରଖିଛନ୍ତି। ଏହାକୁ ନେଇ ମାତା ପୋଲିସ ଡିସିପିଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ତାଙ୍କର ନିର୍ଦ୍ଦେଶକୁ ପାଳନ କରିବାରେ ମଞ୍ଚେଶ୍ୱର ଆଇଆଇସି ଟାଳଟୁଳ ନୀତି ଆପଣେଇଥିବା ଅଭିଯୋଗ ହୋଇଛି। ଏଥିସହ ଚଞ୍ଚକତା କରି କିଣିଥିବା ବ୍ୟକ୍ତି ଉକ୍ତ ଜାଗାରେ ନିର୍ମାଣ କାର୍ଯ୍ୟ ଜାରି ରଖିଥିବା ଦେଖିବାକୁ ମଧ୍ୟ ମିଳିଛି। ମାନ୍ୟବର ହାଇକୋର୍ଟଙ୍କ ପକ୍ଷରୁ ଦୀର୍ଘଦିନ ଧରି ସ୍ଥିତାବସ୍ଥା ଜାରି ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ କୋର୍ଟ ନିର୍ଦ୍ଦେଶକୁ ମାନିବାକୁ କେହି ନାରାଜ। ପଟ୍ଟା ବର୍ତ୍ତମାନ କାହା ନାଁରେ ଅଛି? ପଟ୍ଟା ଆମ ବାପା ନାଁରେ। ବାପା ନାଁ ଉପରେ ସେଟା ଅଲରେଡି ଟ୍ରାନ୍ସଫର 15 ବର୍ଷ ହେଲାଣି। ସିଏ ଅଲରେଡି ତମ ଭାଇ ଗୁଡା ବିକ୍ରି କରିଦେଇଛନ୍ତି। ଡିଲରକୁ ବି ପାୱାର ଦେଇ ଦେଇଛନ୍ତି ତାପରେ। ବଡ଼ ଭାଇ ବି ମରିଲେ। ଆଉ ସେଟା ତାଙ୍କ ଭିତରେ ବାଡି ପିଟା 2017 କେସ୍ ହେଇଛି ସେ ଜାଗା। ରଘୁନାଥ ସୋରେନ କିଏ? ଆପଣ ସିଭିଲ ମ୍ୟାଟର ଭିତରେ ପଶିବେ, କାଗଜ ପତ୍ର ଚଷିବେ, 2 ଦିନ ଭିତରେ ମୁଣ୍ଡ ଖରାପ ହେଇଯିବ, ପଜଲ ହେଇଯିବ। ଯଦି ଇଣ୍ଟେନସନ ନାହିଁ, ମୁଁ କାହିଁକି ଆଉ ଜଣଙ୍କୁ ପାୱାର ଦେବି? ଆପଣ ଶୁଣନ୍ତୁ, ଆସିଲେ ତ ଶୁଣନ୍ତୁ। ନାଇଁ, ଆଙ୍କର ଯୋଉମାନେ ମାନେ ମାନେ ବର୍ତ୍ତମାନ ଶୁଣନ୍ତୁ, ବର୍ତ୍ତମାନ ଷ୍ଟାଟସ୍ କିଛି ଦେୟା ସେଠି ବର୍ତ୍ତମାନ କେହି କିଛି କରିପାରିବେନି। ଏହାକୁ ନେଇ ମାତା ଓ ଅନ୍ୟ ଦୁଇ ଭଉଣୀ ଏବେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ଅନାଇ ବସିଛନ୍ତି। ହେଉଛନ୍ତି ତିନି ଭଉଣୀ, ଦୁଇ ଭାଇ। ଦୁଇ ଭାଇରୁ ବଡ଼ ଭାଇ ମରିଯାଇଛନ୍ତି, କିନ୍ତୁ ତାଙ୍କର ସାନ ଭାଇ ଆଉ ତାଙ୍କ ଭାଉଜ ଦୁଇ ଜଣ ଯାକ ଜାଗାକୁ ବିକ୍ରି କରିଛନ୍ତି। କିନ୍ତୁ ଏ ଝିଅମାନଙ୍କର ଅଂଶକୁ ଏମାନେ କେହି ବିକ୍ରି କରିନାହାନ୍ତି। କିନ୍ତୁ ଏ ଝିଅମାନେ ତାଙ୍କ ଅଂଶ ପାଇବା ପାଇଁ ସେମାନେ କୋର୍ଟରେ କେସ୍ କରିଛନ୍ତି। କୋର୍ଟରେ କେସ୍ କରିବା ପରେ ବି ସେ ଜାଗା ଉପରେ ବି ଷ୍ଟାଟସ୍ ଜାଗା ଉପରେ ଅଛି। ତେଣୁକରି ଏ ଝିଅମାନେ ସମସ୍ତେ ଥାନାକୁ ବାରମ୍ବାର ଯାଇକି ଅଭିଯୋଗ କରିଥିଲେ। ଥାନାବାଲା କେହି କିଛି ଶୁଣିଲେନି। ଲୋକ କିଣିଥିଲା, ସେ ତା ଦେହରେ ଜବରଦସ୍ତି ଘର କରୁଛି। ମାନେ ଷ୍ଟାଟସ୍ ଅର୍ଡ଼ର ପରେ ବି ସେ ଘର କରୁଛି। ସେ ତାଙ୍କର ସେ ଜାଗା ଉପରେ କ'ଣ ସେମାନେ ଝିଅଣିଆ ସତ୍ତ୍ୱ ପାଇଁ ମାନେ ସେମାନେ କେସ୍ କରୁଛନ୍ତି ସେ ଜାଗା ଉପରେ। ତାପରେ ସେ ତାଙ୍କର ଦୁଇ ଭାଇ, ପାଞ୍ଚ, ତିନି ଭଉଣୀ। ତିନି ଭଉଣୀ ଭିତରୁ ଭାଇ କ'ଣ କରୁଛି, ବଡ଼ ଭାଇ ଏକ୍ସପାୟାର୍ଡ କରିଗଲା ପରେ ସାନ ଭାଇ ତାଙ୍କର ସେ କ'ଣ ବିକ୍ରି କରିଦେଇଛି ସବୁ ୟାଙ୍କୁ ନ ଜଣେଇକିରି। ୟାଙ୍କୁ ନ ଜଣେଇକିରି ଯେତେବେଳେ ବିକ୍ରି କରିଦେଇଛି, ତେଣୁ ଏମାନେ ସେ ଜାଗା ଉପରେ ଆମ ଅଂଶ କୁଆଡ଼େ ଗଲା ବୋଲି କେସ୍ କରିଛନ୍ତି। ହାଇକୋର୍ଟ ଯାଇକିରି କେସ୍ କରିଛନ୍ତି। ପୋଲିସ ଯାଇଥିଲେ, ଏଫଆଇଆର ଦେଲେ। ଏଫଆଇଆର ଦେଇକିରି ଆସିଲେ। ଏଫଆଇଆର ଦେଲା ପରେ ମାନେ ପୋଲିସ ତାର କିଛି ପଦକ୍ଷେପ ନେଲାନି। 2.5 ଡିସମିଲ। ପୁଲିସ ବାଲା କହିଲେ, ହଁ ତ ଯିମୁ ସେଠେଇକି। ଆସିନାହାନ୍ତି ନା, ସେ ତ କିଛି କହିନାହାନ୍ତି। ସେମିତି ଘର କରୁଛନ୍ତି ଆଉ। ଏଠାରେ ପ୍ରଶ୍ନ ଉଠୁଛି ଯେ ଖୋଦ୍ ରାଜ୍ୟ ରାଜଧାନୀର ନାକ ତଳେ ଥାଇ ଜଣେ ଆଦିବାସୀ ମହିଳାଙ୍କ ଅବସ୍ଥା ଏମିତି, ତେବେ ଉପାନ୍ତ ଜିଲ୍ଲାର ଆଦିବାସୀମାନଙ୍କର ଅବସ୍ଥା କିପରି ଥିବ, ଏହି ଗୋଟିଏ ଘଟଣାରୁ ଜଳ ଜଳ ହୋଇ ଦିଶୁଛି। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଏମ୍ ଓଡ଼ିଆ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ସାହୁଙ୍କ ସହ ସୁମିତା ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ଏମ୍ ଓଡ଼ିଆ।